ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ଲୋଭ। ଜଗନ୍ନାଥ ପିଲାଦିନରୁ ବାପା ମାଙ୍କୁ ହରାଇଲା। ଅଳ୍ପ କେତେ ଜଣ ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କୁ ବାଦ୍ ଦେଲେ ତାର ଆଉ ସାହା ଭରସା ବୋଲି କେହି ବି ନଥିଲେ। ଜଗନ୍ନାଥର ଅବସ୍ଥା ବଡ଼ ଶୋଚନୀୟ ହେଲା। ବାପା ମାଙ୍କର ସମ୍ପତ୍ତି ବି କିଛି ନଥିଲା ଯେ ତାର ଦିନ ସୁଖରେ କଟିଯିବ। ଜଗନ୍ନାଥଙ୍କୁ ସେତେବେଳେ 12-13 ବର୍ଷ। କଣ ସେ କରିବ? କୋମଳମତି ବାଳକ ମାତ୍ର। ପରିଶ୍ରମ କରି ପେଟ ପୋଷିବାକୁ ତାର ଧୈର୍ଯ୍ୟ କୁଆଡ଼େ ଆସିବ? ବଳ କାହିଁ? ସେ ଗାଁର ହରିବାବୁ ଜଣେ ଧନାଢ୍ୟ ବ୍ୟକ୍ତି ଥିଲେ। ତାଙ୍କ ଜଗନ୍ନାଥ ଉପରେ ଦୟା ଆସିଲା। ଅନାଥ ପିଲାଟାକୁ ସାହାଯ୍ୟ କଲେ କଣ କ୍ଷତି ହବ? ସେ ଜଗନ୍ନାଥକୁ ଆଶ୍ୱାସନା ଦେଲେ ଏବଂ ନିଜ ଘରେ ନେଇ ପୋଷିଲେ। ଜଗନ୍ନାଥଙ୍କୁ ବି ସାହା ମିଳିଗଲା। ଖାଇବାକୁ ଗଣ୍ଡେ ଓ ପିନ୍ଧିବାକୁ ଖଣ୍ଡେ ମିଳିଲେ ତ ଜଗନ୍ନାଥର ଦିନ ସୁଖରେ କଟିଯିବ। ହରିବାବୁ ତାକୁ ନିଜର ପୁଅ ଭଳି ଭଲ ଦୃଷ୍ଟିରେ ଦେଖିଲେ। ତାର କୌଣସି ପ୍ରକାର ଅସୁବିଧା ହେଲାନି। କିନ୍ତୁ ଜଗନ୍ନାଥର ଏ ଭଲ ବେଶୀ ଦିନ ଗଲାନି। ତାର ଦୁର୍ଭାଗ୍ୟର ଦିନ ଆସିଲା। ହରିବାବୁଙ୍କ ଘରକୁ ଆସିବାର ବର୍ଷେ ପୂରିନି ଜଗନ୍ନାଥ ଉପରୁ ତାଙ୍କର ଶୁଭ ଦୃଷ୍ଟି କୁଆଡ଼େ ଉଭେଇ ଗଲା। କ୍ରମେ କୋପ ଦୃଷ୍ଟି ପଡ଼ିଲା। ଦିନେ ସକାଳୁ ହରିବାବୁ ରୋକଠୋକ କହିଦେଲେ, ଜଗା, ମୁଁ ତତେ ଆଉ ପୋଷିବାକୁ ଚାହୁଁନି। ତୁ ଏଣିକି ଯୁଆଡ଼େ ଯିବୁ ଯା। ଜଗନ୍ନାଥର ଅନ୍ୟ ଉପାୟ କିଛି ନଥିଲା। ଭାଗ୍ୟ ଆଦରି ସେ ସେଇ ଘରୁ ବାହାରି ପଡ଼ିଲା। ତାପରେ ସେ ଯେଉଁ ଅନାଥକୁ ସେଇ ଅନାଥ। ସେ ଖାଇବାକୁ ପାଇଲାନି। କିଏ ବା ତାକୁ ଖାଇବାକୁ ଦେବ? ଘର ତ ନାହିଁ, କେଉଁଠି ରହିବି? ଭାତ ମୁଠେ ପାଇଁ ସେ 12 ଘର 13 ପିଣ୍ଡା ହେଲା। ଶେଷରେ ରାସ୍ତା କଡ଼ରେ କଦଳୀ ଚୋପା ଏବଂ ଅସନା ଉପରେ ତାର ଦୃଷ୍ଟି ପଡ଼ିଲା। ହେଲେ ହରିବାବୁ କାହିଁକି ତାକୁ ତଡ଼ିଦେଲେ? ଜଗନ୍ନାଥ ତ ସୁଧାର ପିଲାଟିଏ। ଆଉ ହରିବାବୁ ମଧ୍ୟ ସାଧୁ ପୁରୁଷ। ଦୋଷ ନ ଦେଖିଲେ ସେ ତ କେବେ ବି ରାଗନ୍ତିନି। ଗାଁ ଲୋକଙ୍କ ମୁହଁରେ 12 କଥା। କିଏ କହିଲା ଦୁନିଆ ସ୍ୱାର୍ଥପର, ଆଉ କିଏ କହିଲା ଆଲୋ ମାଇଁ ଯା ପେଟକୁ ସିଏ ଧାଇଁ। କିନ୍ତୁ କଥା କଣ କେହି ଜାଣିନଥିଲେ। ଜଗନ୍ନାଥର ଦୁର୍ଗତିର ସୀମା ରହିଲାନି। ନିଜ ଗାଁ ମାଟି ଛାଡ଼ି କୁଆଡ଼େ ଯିବାକୁ ଇଚ୍ଛା ନହେଲେ ମଧ୍ୟ ସେ ଭାବିଲା ଯେ ତାର ନିଜର ବୋଲି ଯେଉଁମାନେ ଥିଲେ ସେମାନେ ତ ପୁଣି ତାକୁ ଛାଡ଼ି ଚାଲି ଯାଇଛନ୍ତି। ନିଜର ଆଉ କଣ ରହିଲା? ଜଗନ୍ନାଥ ଗାଁ ଛାଡ଼ିଲା। ନିକଟସ୍ଥ ସହରର ରାସ୍ତା ସେ ଧରିଲା। ସହରରେ ବି ତାଙ୍କୁ ଶାନ୍ତି ମିଳିଲାନି। ସହରରେ ତ ତା ଭଳି ଶହ ଶହ ଭିକାରୀ। ଖଣ୍ଡେ ଚିରା ଅଇଁଠା ପତର ପାଇଁ ସେ ସେମାନଙ୍କ ଭିତରେ ପୁଣି କଳି କନ୍ଦଳ। ନା, ଏମିତି ବଞ୍ଚି ହେବନି। ଜଗନ୍ନାଥ ମନେ ମନେ ଠାକୁରଙ୍କୁ ଡାକିଲା। କଥାରେ ଅଛି, ଅରକ୍ଷିତକୁ ଦଇବ ସାହା। ଠିକ୍ ସେମିତି ଦୟାର ଅବତାର ସ୍ୱରୂପ ଜଗନ୍ନାଥଙ୍କୁ ସହାୟ ହେବାକୁ ରମେଶ ବାବୁ ବୋଲି ଜଣେ ଭଦ୍ର ବ୍ୟକ୍ତି ଆଗେଇ ଆସିଲେ। ରମେଶ ବାବୁ ସହରର କୌଣସି ଏକ ଫ୍ୟାକ୍ଟ୍ରିରେ ମ୍ୟାନେଜର। ପ୍ରତ୍ୟହ ସକାଳୁ ଡ୍ୟୁଟିରେ ସେ ଯାଆନ୍ତି ଏବଂ ରାତିରେ ଫେରନ୍ତି। ଖୁବ୍ ନାଁ ତାଙ୍କର। ତେଣୁ ସେ ନିଜର ସାଧ୍ୟ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ଦିନେ ଠିକ୍ ଏଇ ଅବସ୍ଥାରେ ସେ ଜଗନ୍ନାଥଙ୍କର ଗୁହାରି ଶୁଣିଲେ। କିଛି ଦିନ ମଧ୍ୟରେ ଜଗନ୍ନାଥ ଏହା ଭୁଲିଗଲା ଯେ ତାର ବାପା ମା ନାହାନ୍ତି ବୋଲି। ତାର ଅସୁବିଧା ଏକାବେଳେ ଦୂର ହୋଇଗଲା। ଖାଇବା ପିଇବା ସଙ୍ଗେ ପଢ଼ିବାକୁ ବି ସେ ସ୍କୁଲ ଗଲା। ରମେଶ ବାବୁ ଜଗନ୍ନାଥଙ୍କୁ ପିଲା ହିସାବରେ ଦେଖନ୍ତିନି, ବରଂ ତାକୁ ସେ ଦେଖନ୍ତି ଜଗନ୍ନାଥ ହିସାବରେ। ସେ ତ ଧର୍ମପରାୟଣ, ସତ୍ୟନିଷ୍ଠ। ଦୁଷ୍ଟାମି, ହିଂସା, ଲୋଭ ଏସବୁ ତାଙ୍କୁ ମୋଟେ ଚଳେନି। ଜଗନ୍ନାଥ ମଧ୍ୟ ଗରିବ ଘରର ପିଲା। ବିଳାସ ବ୍ୟସନ ଜୀବନରେ କଣ ତାହା ସେ ଜାଣିନଥିଲା। ତେଣୁ ସେ ଚରିତ୍ରବାନ। କିନ୍ତୁ ବାବୁ ଘରେ ରହୁଛି କି ନା, ଚେୟାର, ବେଞ୍ଚ, ଫ୍ୟାନ, ସାଇକେଲ ସବୁକିଛି ତା ଉପକାରରେ ଆସିଲା। କିଛି ଦିନ ମଧ୍ୟରେ ଜଗନ୍ନାଥ ଭଲ ପ୍ୟାଣ୍ଟ ସାର୍ଟ ପାଇଁ ବାବୁଙ୍କୁ କହିବାରୁ ବାବୁ ସେ ସବୁ ତାକୁ ଯୋଗାଇ ଦେଲେ। ଆଉ ଦିନେ ହଳେ ଭଲ ଜୋତା ପାଇଁ ସେ କହିଲା। ବାବୁ ବି ଖୁସିରେ ତାହା ଆଣିଦେଲେ। ସେଦିନ ରାତି 8ଟାରେ ରମେଶ ବାବୁ କାମରୁ ଫେରୁଛନ୍ତି। ଜଗନ୍ନାଥ କହିଲା, ମୋ ପାଇଁ ଗୋଟେ ନୂଆ ସାଇକେଲ। ରମେଶ ବାବୁ ହଁ ଭରିଲେ। କାଲି ଛୁଟି ନେଲେ ମାର୍କେଟ ଗଲେ ଆଣିଦେବି। ସେ ତ କେବେ ବି କୌଣସି କଥାରେ ମନା କରନ୍ତି ନାହିଁ। ଏଥର ଆଉ ମନା କରନ୍ତେ ବା କିପରି? ଜଗନ୍ନାଥ ଖୁସି ହୋଇଗଲା। ରମେଶ ବାବୁକୁ ମନେ ମନେ ସେ ମଧ୍ୟ ବହୁତ ପ୍ରଶଂସା କଲେ। ଆଉ ଦିନେ ସକାଳୁ ରମେଶ ବାବୁ ସବୁଦିନ ପରି ଫ୍ୟାକ୍ଟ୍ରି ଯିବାକୁ ବାହାରିଲେ। ଯିବା ଆଗରୁ ଜଗନ୍ନାଥ ଚା ଆଣି ଦେଇଯାଏ। ଜଗନ୍ନାଥର ମନ ତ କାହିଁରେ କଣ। ସେଦିନ ସେ ଚା କପ୍ଟା ଧରି ରିଡିଂ ରୁମ୍ ହସି ହସି ପଶି ଆସିଲା। ଆରେ ବାବୁ, କାହାନ୍ତି? କଣ ପଳେଇଗଲେ? ଚା କପ୍ ରଖୁ ରଖୁ ଟେବୁଲ ଉପରେ ସେ ଖଣ୍ଡେ କାଗଜ ପାଇଲା। ଜଗନ୍ନାଥ ସେଇ କାଗଜଟିକୁ ଉଠାଇଲା। କାଗଜ ତ ନୁହେଁ, ଖଣ୍ଡେ ଚିଠି। ଜଗନ୍ନାଥ, ତୋତେ ଆଶ୍ରୟ ଦେଇ ମୁଁ ବଡ଼ ଭୁଲ କରିଛି। ଦିନକୁ ଦିନ ତୁ ଲୋଭରେ ବଶବର୍ତ୍ତୀ ହୋଇ ପଡ଼ୁଛୁ। ଏହା ତୋ ପାଇଁ କ୍ଷତିକାରକ। ତୁ ତ ନିଜକୁ ସୁଧାରିବାକୁ ଚେଷ୍ଟା କର। ହଁ, ମୁଁ ଫେରିବା ଆଗରୁ ଘର ଛାଡ଼ିବାକୁ ଚେଷ୍ଟା କରିଥିବୁ। ଇତି। ଚିଠିଟି ପଢ଼ି ଜଗନ୍ନାଥର ମୁଣ୍ଡ ହଠାତ୍ ଘୂରିଗଲା। ଏ ପୁଣି କଣ? ହରିବାବୁଙ୍କ କଥା ତାର ମନେ ପଡ଼ିଲା।
ଏ ଉଭୟ କଣ ସମାନ? ତାକୁ ଚତୁର୍ଦିଗ ଅନ୍ଧାର ଦେଖାଗଲା। କଣ ସେ କରିବ ବୁଝି ନ ପାରି କାନ୍ଦି ପକାଇଲା। ବାବୁଙ୍କ ଆଦେଶ ପଳେଇବାକୁ ହେବ। କାଳ ବିଳମ୍ବ ନ କରି ସେ ଘର ଛାଡ଼ି ରାଜପଥ ଉପରକୁ ଉଠିଲା। ଏବେ ସେ କୁଆଡ଼େ ଯିବ? ଯୁଆଡ଼େ ହେଉ ପଛେ ଯିବାକୁ ତ ନିଶ୍ଚୟ ହେବ। ଲକ୍ଷ୍ୟହୀନ ଭାବେ ପାଦ କାଢ଼ୁ କାଢ଼ୁ ସେ ଭାବୁଥିଲା ଯେ ଏସବୁ କଣ ହେଲା? କଥା କଣ? ଗୋଟାକ ପରେ ଗୋଟାଏ ଚିନ୍ତା ତା ମୁଣ୍ଡରେ ମାଡ଼ି ବସୁଥିଲା। ସେ ଯେମିତି ସଂଜ୍ଞାହୀନ ହେବାକୁ ଯାଉଥିଲା। ତଥାପି ମଧ୍ୟ ସେ ଭାବୁଥିଲା ସେ କାହିଁକି ରମେଶ ବାବୁଙ୍କର ଏତେ ହତାଦାର ହେଲା? ତାର କାରଣ କଣ? ଲୋଭ ଓ ବିଳାସପ୍ରିୟତା ହିଁ ଶେଷରେ ତାର କାଳ ହେଲା। ଧନ୍ୟବାଦ। ଆପଣଙ୍କ ଗପଟି କେମିତି ଲାଗିଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।